ये ହେଉଛି ମୋର ଏକମାତ୍ର ଭାଇ ଯିଏକି ମୋବାଇଲରେ ଗେମ୍ ଖେଳିବା ତାର ହବି। ମୁଁ କହିଲି ମୋବାଇଲ ଦୁନିଆରୁ ବାହାରି ଚାଲିଯିବା ବାହାର ଦୁନିଆ ବୋଲି। ଯେହେତୁ ତାର ଗେମ୍ ଖେଳିବା ଅତି ପ୍ରିୟ ତାକୁ ଆମେ ନେଇଗଲୁ ଗେମ୍ ଜୋନ୍। ଯେତେବେଳେ ସିଏ ଏସବୁ ଦେଖିଲା କହିଲା ମୋବାଇଲ ଦୁନିଆଠୁ ବି ବାହାର ଦୁନିଆ ଏତେ ସୁନ୍ଦର। ଆଉ ହଁ ସେଠି ବଡ଼ ଲୋକ ଆଉ ଛୋଟ ପିଲାଙ୍କ ପାଇଁ ବି ଗେମ୍ ଅଛି। କେବଳ ସେତିକି ନୁହେଁ କେଫେ ବି ଅଛି। ଖେଳି ଖେଳି ଯେତେବେଳେ ଥକିଯିବେ କିଛି ଅର୍ଡର କରି ଆରାମସେ ଖାଇପାରିବେ। ଆଉ ଚାଲନ୍ତୁ ଆମେ କ'ଣ ଗେମ୍ ଖେଳିଲୁ। ପ୍ରଥମେ ତ ତାଙ୍କ ମେନୁ ଦେଖିଲୁ ଆଉ ରେଟ୍ ସବୁ ଠିକ୍ ଠାକ୍ ଥିଲା। ପ୍ରଥମେ ଚିକୁମିକି ଗେମ୍ ଖେଳିଲେ ଆଉ ସେମାନେ ବହୁତ ସାରା ମସ୍ତି କରିଥିଲେ। ଚିକୁମିକିର ଏମିତି ଗଡ଼ା ଗଡ଼ି ଗେମ୍ ଦେଖି ମୋ ଭାଇ ଆଉ ରହିପାରିଲାନି। କହିଲା ଆରେ ଭଉଣୀ ତାଙ୍କୁ ଛାଡ଼ ତାଙ୍କ ବାଟରେ ଆମେ ଚାଲ ଯିବା ଭର୍ଚୁଆଲ ଗେମ୍ ଖେଳି। ଆଉ ଅଧିକରୁ ଅଧିକ ଷ୍ଟାଇଲ ମାରି ପ୍ରଥମେ ଗଲି ମୋର ଏମିତି ହାଲତ ଦେଖି ମୋ ସ୍ୱାମୀ କହିଲେ ଏଥିରେ ଏମିତି କ'ଣ ଅଛି। ମୁଁ କହିଲି ତମେ ଥରେ ଟ୍ରାଏ କର ଆପେ ଆପେ ବୁଝିଯିବ। ଦୁଇ ଜଣଙ୍କୁ ଦେଖି ମୋ ଭାଇ କହିଲା ନାଇଁ ନାଇଁ ମୋ ରୋଲର କୋଷ୍ଟର ଗେମ୍ ଖେଳିବା ନାହିଁ ଶୁଖିଲାରେ ପଡ଼ିବା। ଭାଇ ଆଉ ପୁଅ ସ୍ପେସ୍ ବାଲା ଗେମ୍ ଖେଳିଥିଲେ। ଆମେ ତ ଏଠିକି ଯାଇକି ବହୁତ ଖୁସି ଛୁ। ଆପଣମାନେ ବି ଆସନ୍ତୁ ଆଉ ନିଜ ନିଜର ଗୋଡ଼ ହାତ ଭାଙ୍ଗିକି ଘରକୁ ଯାଆନ୍ତୁ।